ଏବେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ ଫେରାର ହୋଇଯାଇଛନ୍ତି ସୌରିନ୍ ସ୍ୱିଚ୍ ଅଫ୍ କରିଦେଇଛନ୍ତି ମୋବାଇଲ ଫୋନ୍ ସୌରିନ୍ଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୁଲିସ୍ ଦିନ ଯେତିକି ବଢ଼ୁଛି କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ବିବାଦ ସେତିକି ଘନାଇବାରେ ଲାଗିଛି ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରିଥିବା ନେଇ କଟକ ମହିଳା ଥାନାରେ ତାଙ୍କ ନାଁରେ ଏତଲା ରହିଛି ଆଇପିସିର ଦଫା 376/2 AN 493/341/417/323/506 ମାମଲା ରୁଜୁ ହୋଇଛି ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରଥମେ ଏତଲା ଦେଇଥିବା ଯୁବତୀଙ୍କ ଡାକ୍ତରୀ ମାଇନା ସହ ସିଆର୍ପିସିର ଧାରା 164ରେ ବୟାନ ରେକର୍ଡ ହୋଇଯାଇଛି କଟକ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଜୋନ୍ 2 ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଥିବା ଟିମ୍ ପ୍ରଥମେ ସୌରିନ୍ଙ୍କ କଟକ ସିଡିଏ ସ୍ଥିତ ଅଫିସ୍ ଯାଞ୍ଚ କରାଯିବା ସହିତ ଘର ମାଲିକଙ୍କୁ ପଚରାଉଚରା କରାଯାଇଛି ଅଫିସରେ କାମ କରିଥିବା ସୌରିନ୍ଙ୍କ ଅନ୍ୟ ସହଯୋଗୀଙ୍କୁ ପଚରାଉଚରା କରାଯିବ ଆମେ ବର୍ତ୍ତମାନ ତାଙ୍କର ହାଉସ୍ ଓନରଙ୍କୁ ଡକେଇଛୁ ଏକ୍ଜାମିନେସନ୍ ପାଇଁ ହାଉସ୍ ଓନରଙ୍କର ବୟାନ ଆମେ ରେକର୍ଡ କରିବୁ ଏବଂ ଏହାପରେ ଆମେ ଅଦର ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଲୋକମାନଙ୍କର ନଲେଜ୍ରେ ଅଛି ଯେମିତିକି ସୌରିନ୍ ଭଟ୍ଟଙ୍କର ଯେଉଁମାନେ କାମ କରୁଥିଲେ ଅଫିସ୍ରେ ସେଇ ଏଇଠି ସିଡି ଅଫିସ୍ରେ ଆମେ ଚେଷ୍ଟା କରୁଛୁ ସେମାନଙ୍କର କିଛି ଏମ୍ପ୍ଲୟିଙ୍କର ଯଦି ନାଁ ନମ୍ବର ଫୋନ୍ ନମ୍ବର ମିଳିବ ତାଙ୍କର ବି ଏକ୍ଜାମିନେସନ୍ କରିବୁ ଏବଂ ଏହାପରେ ଏଇସବୁ ଜିନିଷ ସରିଲା ପରେ ଆମେ ଦିନେ ଦୁଇ ଦିନ ଭିତରେ ଡିସିପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଗୋଟେ ଟିମ୍ ଗଠନ ହୋଇଛି ସେ ଟିମ୍ କାଲକାଟା ମୁଭ୍ କରିବ ବଲିଉଡରେ ପିଛା ଛାଡୁନି କାଷ୍ଟିଂ କାଉଚର ଅଭିଯୋଗ ନିର୍ଦ୍ଦେଶକ ପ୍ରଯୋଜକଙ୍କ ନାଁରେ ଅଭିଯୋଗ ଆସୁଥିଲା ଏବେ କଣ୍ଠଶିଳ୍ପୀଙ୍କ ନାଁରେ ଆସିଛି କଟକର ଜଣେ ଯୁବତୀ ସୌରିନ୍ଙ୍କ ନାଁରେ ଦୁଷ୍କର୍ମ ଭଳି ସାଙ୍ଘାତିକ ଅଭିଯୋଗ ଆଣି ଗତ ସୋମବାର ଦିନ ମହିଳା ଥାନାରେ ଏତଲା ଦେଇଥିଲେ ବିବାହର ପ୍ରତିଶ୍ରୁତି ଦେଇ ସୌରିନ୍ ତାଙ୍କୁ ଶାରୀରିକ ଶୋଷଣ କରିଥିବା ସହ ଠକେଇ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ କଟକ ମହିଳା ଥାନାରେ ହାଜର ମଧ୍ୟ ହୋଇସାରିଛନ୍ତି ବର୍ତ୍ତମାନ ସୌରିନ୍ଙ୍କ ଗିରଫ ହେବା ନିଶ୍ଚିତ ହୋଇଥିବା ବେଳେ ସେ ଏବେ ଆଇନର ସାମ୍ନା କରିବେ କୋର୍ଟରେ ପୋଲିସ ଯେଉଁଭଳି ଭାବେ ଚାର୍ଜସିଟ୍ ଦାଖଲ କରିବ ସେ ଅନୁସାରେ କୋର୍ଟ ମାମଲାର ଶୁଣାଣି କରିବେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏଭଳି ଦଫାରେ ଜାମିନ ପ୍ରଦାନ କରିପାରିବେ ନାହିଁ ଯେହେତୁ ବର୍ତ୍ତମାନ ଗୋଟେ ଏଫଆଇଆର୍ ହେଇଛି ଗୋଟେ କଗ୍ନିଜେବଲ୍ କ୍ରାଇମ୍ରେ ଏବଂ ଡେଫିନେଟଲି ଯାହା ଆଲିଗେସନ୍ ଅଛି ତା ଉପରେ ଆପାତତଃ ବର୍ତ୍ତମାନ ଯେଉଁ 376(2)(n) ତା'ମାନେ ରିପିଟେଡ୍ ସେକ୍ସୁଆଲ୍ ଇଣ୍ଟରକୋର୍ସ ଗୋଟେ ଆଲିଗେସନ୍ ଆସିଛି ତାଙ୍କ ସେଭେରାଲ୍ ମେନି ଅକେଜନ୍ ନିଶ୍ଚିତ ରିଲେସନ୍ ଥିବ ଆଗରୁ ମଧ୍ୟ ନିଶ୍ଚିତ ବର୍ଷ ବର୍ଷ ରିଲେସନ୍ ଆସିବ ସେଥିପାଇଁ 376(2)(n) ରହିଲା ଅନେକ ବାର ରିଲେସନ୍ ଅଛି ତେଣୁ ଏବଂ ସେ ଯେଉଁ ବୋଥ୍ ଯଦିଓ ମେଜର ଗର୍ଲ ତ ଯଦି ସେ ଆଲିଗେସନ୍ ଆଣିଥିବେ ଯେ ଫୋର୍ସଫୁଲି ଇଟ୍ ୱାଜ୍ ଜବରଦସ୍ତି କରାଯାଇଥିଲା ବୋଲିକି ତେଣୁ ନିଶ୍ଚିତ ଗୋଟେ 376(2)(n) କେସ୍ର ଅଫେନ୍ସ ହେଉଛି ଏବଂ ତା ବିରୁଦ୍ଧରେ ନିଶ୍ଚିତ ସେ ଯେଉଁ ଯାହା ଏଗେନ୍ଷ୍ଟ ସିଙ୍ଗର ଯିଏ ଯାହା ଏଗେନ୍ଷ୍ଟ ଆଲିଗେସନ୍ ଆସିଛି ସେ ତାଙ୍କୁ ମାନେ ଆରେଷ୍ଟ ମଧ୍ୟ କରାଯାଇପାରିବ ସୌରିନ୍ ଭଟ୍ଟଙ୍କ ଏହି ବିବାଦ ଆଉ କେତେ ଦିନ ଧରି ଘନାଇବ ନା ସେ ନିଜେ ଆସି ଥାନାରେ ଆତ୍ମସମର୍ପଣ କରିବେ ତାହା ଦେଖିବାକୁ ବାକି ରହିଲା କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍